ମୋ ଛାତି ଭିତରେ ବହୁତ ମାନେ ଯନ୍ତ୍ରଣା ମୋ ଛାତି ପାଖରେ ଦିଟା ଗୁଲି ଉଠିଛି ଛାତି ପାଖରେ ଦିଟା ଗୁଲି ଉଠିଛି ଛାତି ପାଖରେ ଦିଟା ଗୁଲି ଉଠିଛି କଣ କହିଲୁ ଭାଉଜ ତମ ଛାତି ଉପରେ ଦିଟା ଗୋଲି ଉଠିଛି କାହିଁକି मुझे क्या पता। କୋଉଥିପାଇଁ ଉଠିଛି ଏ ଗୋଲିର କାମ କଣ ଶଳାଙ୍କର ମୁହଁକୁ ଲାଜ ନାହିଁ ତମକୁ ଟିକେ କଣ ବିଷ ଫିଷ ଟିକେ ମିଳୁଛି ନାଇଁ ଛାତି ଗୋଲି ଟିକେ ଖାଇକି ଶୋଇପଡ଼ ଏ ସରି ଛାତି ଗୋଲିର ନିଦ ଗୋଲି I am coming. ଜଗବନ୍ଧୁ ମିଶ୍ର ଯାହା ହେଲା ଭଲ ମନ୍ଦ ଯିଏ ମୋ ସହିତ ଏମିତି ବେଇମାନି କାମ କଲା କି ତା ଦେହରେ ଯିଏ ଟିପ ଦେଲା ମୁଁ ତା ଘରେ ଯାଇକି ପଶିବି। ଓ ଲୋ ଖର୍ଣ୍ଣି ଭାଉଜ କହୁଛନ୍ତି ଯିଏ ନା ବେଇମାନି କାମ କରିବ ସେ ଯାଇ ତା ଘରେ ରହିବ ଆଲୋ ଭାଉଜ କେତେ ଜଣଙ୍କଠୁ ନଉଛ ଜଣଙ୍କଠୁ ଆସିଲ ଆ ଜଗବନ୍ଧୁ ପାଖରେ ବସିଲ ଜଗବନ୍ଧୁ କେମିତି ଜାଣିଲା ଯେ ତମେ ଗୋଟେ ଟୋକା ସହିତ ମିଶିଲା ଜଗବନ୍ଧୁ ତମକୁ ଛାଡ଼ିଦେଲା ଫିରି କ'ଣ ହେଲା ନା ତମର ଚାଲିଲା ପାଲା ପୁଣି ଆସିକି ଜଗବନ୍ଧୁ ଦେଲା ପେଲା एग्जैक्टली। ओड़ा गई रांडी सुड़ी गई छुआ ମୋ ଛାତି ଭିତରେ ବହୁତ ମାନେ ଯନ୍ତ୍ରଣା ମୋ ଛାତି ପାଖରେ ଦିଟା ଗୁଲି ଉଠିଛି ଛାତି ପାଖରେ ଦିଟା ଗୁଲି ଉଠିଛି ଛାତି ପାଖରେ ଦିଟା ଗୁଲି ଉଠିଛି କଣ କହିଲୁ ଭାଉଜ ତମ ଛାତି ଉପରେ ଦିଟା ଗୋଲି ଉଠିଛି କାହିଁକି मुझे क्या पता। କୋଉଥିପାଇଁ ଉଠିଛି ଏ ଗୋଲିର କାମ କଣ ଶଳାଙ୍କର ମୁହଁକୁ ଲାଜ ନାହିଁ ତମକୁ ଟିକେ କଣ ବିଷ ଫିଷ ଟିକେ ମିଳୁଛି ନାଇଁ ଛାତି ଗୋଲି ଟିକେ ଖାଇକି ଶୋଇପଡ଼ ଏ ସରି ଛାତି ଗୋଲିର ନିଦ ଗୋଲି ଲାଷ୍ଟରେ କିଛି ସ୍ୟାଡ୍ ଭିଡ଼ିଓ ମୁଁ ଦେଖେଇବି ଭାଇ ଏ ଭିଡ଼ିଓଟି ଦେଖ ভিডিও ଦେଖିଦେଲେ ଆକ୍ଚୁଆଲି ଏଇ ଭିଡ଼ିଓଟି ହେଉଛି ଆମର ପୁରୀରେ ଜଣେ ବେଆଇନ ହିସାବରେ ଖଜା ବେପାର କରୁଥିଲେ ଯେଉଁଥିପାଇଁ ତାଙ୍କୁ ପୋଲିସ ଉଠେଇକି ନେଇକି ପଳେଇଲେ ଯେହେତୁ ତାଙ୍କ ଖଜା ସେଇ ଜାଗାରେ ରହିଯାଇଥିଲା ସେତିକି କ'ଣ ପୋଲିସ ଭାଇମାନଙ୍କର କର୍ତ୍ତବ୍ୟ ନଥିଲା କି ନାହିଁ ଯେତେ ପର୍ଯ୍ୟନ୍ତ ସେ ନ ଆସିଛନ୍ତି ଯଦି ତାର ବେପାର କରିବାର ଅଧିକାର ନାହିଁ ତା ଜିନିଷ ତାକୁ ଦେଇକି ତ ତା ଘରକୁ ପଠେଇ ଦେବାର ଥିଲା ନା ନା ଖଜା ସେଇ ଜାଗାରେ ଛାଡ଼ିଦେଲେ ଯେତେ ସବୁ ଶ୍ରଦ୍ଧାଳୁ ଭକ୍ତାଳୁ ଆଉ ଚାଣ୍ଡାଳୁ ସବୁ ଖଜା ମାନେ ବୋହି ନେଲେ ଯେମିତି ତାଙ୍କର ବୋପା ସମ୍ପତ୍ତି ଭାଇ ସେ କେଉଁଥିପାଇଁ ଆଣିଥିଲା କାହାକୁ ବେପାର କରିବାକୁ ଭଲ ଲାଗେନି ହେଲା ଲୋକ ଚାହାନ୍ତି କି ମୁଁ ଘରେ ବସିବି ପଇସା କମେଇବି ଯଦି କିଏ ଆସିକି ଖରାରେ ନିଜର ଗୋଟେ ଷ୍ଟଲ୍ କରୁଛି କି ନିଜର ଗୋଟେ ମାନେ ବ୍ୟବସାୟ କରୁଛି ତାକୁ ଯଦି ଆପଣ ଉଠେଇକି ନେଉଛନ୍ତି କମ୍ ସେ କମ୍ ତା ଜିନିଷ ତକ ବି ଉଠେଇକି ନେଇକି ଯାଅ କମ୍ ସେ କମ୍ ସିଏ ତା ଜିନିଷ ତକ ଯେତିକି ପଇସା ଖର୍ଚ୍ଚ କରୁଛି ସେତିକି ତ ୱେଷ୍ଟ ନ ହଉ ବଟ୍ ନାଇଁ ତମେ ନେଇଯିବ ଅବିକା ଆଙ୍କୁ ଦେବ କିଏ ଏଇସବୁ ପଇସା ଦେବ କିଏ ଏମିତିରେ ଯିବ ମାଡ଼ ଖାଇବ କି ଯାହା ବି କରିବ କି ଯାହା ବି ହେବ ତାପରେ ଏଇ ଜିନିଷ ତକ ଦେବ କିଏ ଭାଇ ସେତିକି ତ କମ୍ ସେ କମ୍ କର ତମ ନା ତମ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ କୁଣ୍ଡା ଖାଇକି ପାଠ ପଢ଼ିଛ ନା କ'ଣ କମ୍ ସେ କମ୍ ଭାଇ ଜାଣିବା ଦରକାର କି ଭାଇ ସିଏ ତାର ମେହନତର ପଇସା ତ କମ୍ ସେ କମ୍ ସେ ମିଳୁ ନ ମିଳୁ ତା ଘରେ କମ୍ ସେ କମ୍ ରଖନ୍ତୁ ଖାଇଗଲେ ଲୋକ ଭାଇ ଖାଇଗଲେ କମ୍ ସେ କମ୍ ପୋଲିସ ଭାଇମାନେ ଆପଣଙ୍କ ମାନଙ୍କଠୁ ତ ଏଇସବୁ ଜିନିଷ ଆମେ କେବେ ଚେଷ୍ଟା କରିନଥିଲୁ କି ନାଇଁ ଏମିତି ଆପଣମାନେ କରିବେ ଆପଣମାନଙ୍କର ଗୋଟେ ନ୍ୟୁଜ୍ ଏମିତି ଆସୁଛି ଆପଣମାନେ କହନ୍ତି କ'ଣ ଆପଣମାନଙ୍କୁ ଆମେ କହନ୍ତି ଆମର ଯେମିତି ବର୍ଡ଼ରରେ ରୁହନ୍ତି ଆମର ଆର୍ମି ଭାଇମାନେ ସେମିତି ଆମର ବର୍ଡ଼ର ଭିତରେ ପୋଲିସ ଭାଇମାନେ ରହନ୍ତି ବଟ୍ ଆପଣ ବର୍ଡ଼ର ଭିତରେ ତ ଏମିତି ଗୁଣ୍ଡାଗର୍ଦି କରୁଛନ୍ତି ବହୁତ ଭିଡ଼ିଓ ଦେଖିଛି ଜଣେ ଜଣେ ଯଦି 100% ଯଦି ଭଲ ବାକି 80% ସେମିତି ଗୁଣ୍ଡାଗର୍ଦି କରୁଛନ୍ତି ଭଲ କଥା ନୁହନ୍ତି ସାର୍ ଆପଣମାନେ ବି ଟିକେ ବୁଝନ୍ତୁ ଆପଣ ବି ମଣିଷ ଆମେ ବି ମଣିଷ ଆଜି ଆପଣଙ୍କ ପାଖରେ ସେ ଖାକି ବର୍ଦ୍ଦି ଚାକିରି ଅଛି ବୋଲି ଆପଣ ଆସିକି କଥା କହୁଛନ୍ତି ଯଦି ଆପଣଙ୍କ ପାଖରେ ସେ ଜିନିଷ ନଥାନ୍ତା ଆପଣ ବି ଜଣେ ସାଧାରଣ ମଣିଷ ଆଉ ଆପଣଙ୍କ ସହିତ ଯଦି କିଏ ଏମିତି ବିହେଭ୍ କରିବେ ଆପଣ କେମିତି ଫିଲ୍ କରିବେ ବାକି ରହିଲି ଜୟ ଜଗନ୍ନାଥ ମୋ କଥାକୁ ଦେହକୁ ନେଇକି ଟିକେ ଭାବିବେ।